moments later. Later. Okay, so this is the first prize. How good is it?
ଅଛି ଡିବେଟ୍ରେ ଆଉ ଏକାନି ଅଛନ୍ତି ରାଜେଶ କୁମାର ମିଷ୍ଟର ରାଜେଶ କୁମାର ଆଉ ପ୍ରଦୀପ କିଏସନ ଆଉ ଶିବ ଭାଇ ଚାଲ ଯିବା ଏବେ ରୁମ୍ରେ ରୁମ୍ ଯାଇକି ଦେଖିବା ଏବେ ଆସନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ହାପି କିଏ ଯାଇଛି ଭିତରେ ଆଉ ଏଇଠି ଜିତୁ ଅଛନ୍ତି ଜିତୁ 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 ଆଜି ତାଡେ ଭିଡ଼ିଓ କର ସେ ପିଲାଟା ଗାଧେ ଗାଧେ ଯାଉଛନ୍ତି ମନ୍ଦିର ତା ନା କ'ଣ ଦୀପ ମାଫି ଭାଇ ଶୋଇଛନି ଦିନେ ସବୁ ଭଲ ପ୍ରେସ୍ ମିଳେନି ଶେଷରେ ଆସିଛି ବିଜ୍ଞାପନ ପରିଷଦକୁ ଫଟୋ ଉଠାଉଛି ଆଉ ନାଙ୍ଗା ପୋଜ୍ ଦେଉଛି ଫଟୋଗ୍ରାଫି ହେଉଛନ୍ତି ଆମର ମିଷ୍ଟର ରାଜେଶ ଯିଏକି ଆପଣଙ୍କ ସେ ଫଟୋ ସୁଟ୍ର ଭିଡ଼ିଓରେ ଆପଣଙ୍କୁ କୁହାଯାଇଥିଲା।